ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଚାଲନ୍ତୁ, ଆଜି ବୁଲିବା ପାଇଁ ଯିବା ଆଗ୍ରା ଫୋର୍ଟ। ତ ଆଗ୍ରା ଫୋର୍ଟ କେମିତି କ'ଣ ଥିଲା, ଚାଲନ୍ତୁ ଦେଖିବା। ତ ଆଗ୍ରା ଫୋର୍ଟଟି ରେଡ୍ କଲର୍ର ପଥରରେ ତିଆରି ହୋଇଛି ଆଉ ବହୁତ ସୁନ୍ଦର ଦେଖିବା ପାଇଁ ଆଟ୍ରାକ୍ଟିଭ୍ ଲାଗୁଥିଲା। ତ ଚାଲନ୍ତୁ ଦେଖିବା। ତ ଆମେ ଯେତେବେଳେ ଭିତରକୁ ଭିତରକୁ ଯାଇଥିଲୁ, ବହୁତ ସୁନ୍ଦର ଲାଗୁଥିଲା। ନୂଆ ନୂଆ କେଉଁ ମାନେ ଗୋଟେ ଭିତରକୁ ଭିତରକୁ ଗଲେ ଆମକୁ ଆଉ ଗୋଟେ ଘର, ନୂଆ ନୂଆ ଘର ଦେଖାଯାଉଥିଲା। ଆଉ ଯେତେବେଳେ ଏଇ ଜାଗାକୁ ସ୍ପେଶିଆଲି ପହଞ୍ଚିବେ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦୂରରୁ ଥାଇକି ତାଜମହଲର ଭ୍ୟୁ ଉପରୁ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇ ଆଗ୍ରା ଫୋର୍ଟରୁ ତାଜମହଲର ଭ୍ୟୁଟା ସତରେ ନିଆରା ଦେଖାଯାଉଥିଲା। ତ ଚାଲନ୍ତୁ ଦେଖିବା, ବାହାରର କେମିତି କ'ଣ ଅଛି, ସବୁ ଟିକେ ବୁଲିକି ଦେଖିବା। ତ ଯେହେତୁ ସର୍ଟ ଭିଡ଼ିଓରେ ଏତେ କିଛି ମୁଁ କଭର୍ କରିପାରୁନି, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଆଣୁଛି। ଆପଣମାନେ ଲଙ୍ଗ୍ ଭିଡ଼ିଓରେ ଯାଇକି ଦେଖିବେ ଆଉ କେମିତି କ'ଣ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରିବେ ମଧ୍ୟ। ତ ଜଗନ୍ନାଥ, ନମସ୍ତେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।